ଆଚ୍ଛା ଯେତେବେଳେ ରାବଣ ତାଙ୍କୁ ନେଇକରି ଯାଉଛନ୍ତି ଗୋଟେ ପକ୍ଷୀ ଯୁଦ୍ଧ କଲା ଏକଥା ବି ସତ୍ୟ ଆଜି ବି ସମୁଦ୍ରରେ ଏଭଳି ଜନ୍ତୁ ଅଛନ୍ତି ସେମାନେ ଜାହାଜକୁ ସାହାଯ୍ୟ କରନ୍ତି ଜାହାଜ ଦିଗଭ୍ରଷ୍ଟ ହେଲେ ସେ ଆଲୋକ ଦେଖାନ୍ତି କିନ୍ତୁ ଆମେ ମଣିଷ ଯାକ ସବୁ ମାନେ ତଲର ସେ ଜାହାଜ ଏମିତି କରି ସେ ଜଳଜନ୍ତୁମାନଙ୍କର ବଂଶକୁ ଆମେ ଧ୍ୱଂସ କରିଛୁ ଡାଇନୋସର ଭଳି ଜୀବ ପୃଥିବୀରୁ ଲୋପ ପାଇଯାଇଛି ତେଣୁ ଆଜି ବି ଆପଣ ଦେଖିବେ ଆସାମର ଗୋଟେ ମାନସ ଜଙ୍ଗଲ ଅଛି ସେଇଠି ବଳିଆ କୁକୁର କୋଣାର୍କ ମନ୍ଦିର ଗଠନ ବେଳେ ଗୋଟେ ଶବ୍ଦ ଆସିଛି ବଳିଆ କୁକୁରର ଭୂମିକା ମଧ୍ୟ ବର୍ଣ୍ଣନା ହେଇଛି ସେହି ବଳିଆ କୁକୁରମାନଙ୍କର ସଂଖ୍ୟା ଦେଖାଯାଏ ମାନସ ଜଙ୍ଗଲରେ ହିଂସ୍ରଜନ୍ତୁମାନଙ୍କ ଦାଉରୁ ରକ୍ଷା କରି ମଣିଷକୁ ବାଟ କଢ଼ାଏ କୁକୁର ଏବଂ ଆପଣମାନେ ଏବେ ବି ଦେଖୁଛନ୍ତି ଇଲେକ୍ଟ୍ରୋନିକ୍ ଚ୍ୟାନେଲ ମାଧ୍ୟମରେ ବହୁତ କଥା ଧୀରେ ଧୀରେ ସୁସ୍ପଷ୍ଟ ହେଇଯାଉଛି ହାତୀମାନଙ୍କର ବୁଦ୍ଧି ମାଙ୍କଡ଼ମାନଙ୍କର ବୁଦ୍ଧି କୁକୁରମାନଙ୍କର ବୁଦ୍ଧି ବିଲେଇମାନଙ୍କର ବୁଦ୍ଧି ପକ୍ଷୀମାନଙ୍କର ବୁଦ୍ଧି ଏବେ ବି ଆପଣ ଦେଖିବେ ବର୍ଷା ହେଉଛି ଛାଡ଼ିବ କି ନା ଆମେ ହାଟକୁ ଯାଇପାରିବା କି ନା କି ବଜାରକୁ ସଉଦା କିଣିବାକୁ ଯାଇପାରିବା କି ନା ଆମର ସନ୍ଦେହ ହେଉଥିବା ବେଳେ ଯଦି ଦେଖିବେ ପକ୍ଷୀମାନେ ଉଡ଼ିବା ଆରମ୍ଭ କଲେ ଆପଣ ଜାଣିବେ ଖୁବ୍ କମ୍ ସମୟ ଭିତରେ ମେଘ ଛାଡ଼ିବ ଗାଈମାନେ ଯଦି ହମାଳିଲେ ଗାଈମାନଙ୍କୁ ଜଣାଯାଏ ଗାଈ ବଳଦ କୁକୁର ଏମାନଙ୍କୁ ଜଣାଯାଏ ବନ୍ୟା ଛାଡ଼ିବ ସେ ତାଙ୍କ ନିଜ ନିଜ ସ୍ଥାନରେ ରହି ଗୋଟେ ଅଦ୍ଭୁତ ଶବ୍ଦ ମଧ୍ୟ ସେ ଇଏ କରନ୍ତି ତେଣୁ ପଶୁପକ୍ଷୀମାନେ ମଧ୍ୟ ଜାଣିପାରନ୍ତି ସେତେବେଳେ ଜଟାୟୁ ଗୋଟେ କେଉଁ ଜାତୀୟ ପକ୍ଷୀ ସେ କେଉଁଠି ଜଟାୟୁ ଆଉ କେଉଁଠି ଦେଖାଯାଉନାହାନ୍ତି ତେବେ ସାଙ୍ଗୁଣା ଜାତୀୟ ପକ୍ଷୀ ବୋଲି କୁହାଯାଏ ସେ ଯେଉଁ ଜାତୀୟ ପକ୍ଷୀ ହେଉ ସିଏ ଅନୁମାନ କରିବାରେ ଜାଣିଛନ୍ତି ବର୍ତ୍ତମାନ ଇଏ ସୀତାଙ୍କୁ ରାବଣ ନେଇଯାଉଛି ଆଚ୍ଛା ଇଏ କଥା ଆମେ କହିବାକୁ ନ କହିଲେ କ'ଣ ହେବନି ପୁଷ୍ପକ ଯାନ ଯାଉଁ ଏବେ ବି ଉଡ଼ାଜାହାଜ ଗଲାବେଳେ ପକ୍ଷୀମାନଙ୍କ ପାଖରେ ଧକ୍କା ହେଉଛି ପ୍ଲେନ୍ ସ୍କ୍ରାଚ୍ ହେବାର ଅନେକ କାରଣ ଭିତରୁ ଏ ବି ଗୋଟେ କାରଣ ସେଇଭଳି ଏ ଜଟାୟୁ ଜାତୀୟ ପକ୍ଷୀ ଦିହରେ ପୁଷ୍ପକ ଯାନ ବାଜିଛି ସେ ଗଳି ପଡ଼ିଛନ୍ତି କ୍ଷତ ବିକ୍ଷତ ହେଇକି ତାକୁ କାବ୍ୟକର୍ତ୍ତା ଲେଖିଛନ୍ତି ସେ କାଳେ ରାବଣ ସହିତ ଯୁଦ୍ଧ କଲା ଏହା ସମ୍ଭବ ନୁହେଁ କିନ୍ତୁ ଗୋଟିଏ କଥା ଆମେ ଏଠି କହିବା ରାମଙ୍କର ସେଇଭଳି ଗୋଟେ ସେ ମର୍ଯ୍ୟାଦା ସେ ଆର୍ଯ୍ୟ ସେ ଅନାର୍ଯ୍ୟ ନୁହନ୍ତି ସିଏ ଇଏ ପକ୍ଷୀର କ୍ଷତ ବିକ୍ଷତ ଅବସ୍ଥାକୁ ଦେଖି ତାକୁ ଆଉଁସି ଦେଇଛନ୍ତି ବା ତାକୁ ସେବା ଶୁଶ୍ରୂଷା କରିଛନ୍ତି ଯେହେତୁ ସେ ମର୍ଯ୍ୟାଦା ପୁରୁଷ ଭଦ୍ର ଏବଂ ବିଷ୍ଣୁ ଅଂଶୀ ତେଣୁ ସେ ପକ୍ଷୀ ତାଙ୍କ ସେବା ଶୁଶ୍ରୂଷା ପାଇଲା ପରେ ସେ ମରିଯାଇଛି ତାକୁ କାବ୍ୟକର୍ତ୍ତାମାନେ ଏଇଭଳି ଭାବରେ ଲେଖିଛନ୍ତି ଏଠି ଆମରି ଭଳି ମଣିଷକୁ ଏଠି ସୂଚେଇ ଦେଉଛି ରାମାୟଣ ଯେ ଯଦି ସମାଜକୁ ଭଲ ପାଉଛ ଖାଲି ମଣିଷକୁ ଭଲ ପାଇଲେ ହେବନି ଇଏ ସମାଜ କହିଲେ କେବଳ ମଣିଷ ନୁହନ୍ତି ପଶୁ ପକ୍ଷୀ ସମସ୍ତଙ୍କୁ ନେଇକରି ମଣିଷ ନା ଆଉ ତେବେ ପୁଷ୍ପକ ଯାନରେ ନେଇ ରାବଣ ଅଶୋକ ବନରେ ବର୍ତ୍ତମାନ ସୀତାଙ୍କୁ ରଖିଛି ଗଲାବେଳେ ସୀତା ଫିଙ୍ଗି ଦେଇଥିବା ଅଳଙ୍କାର କାଠର ଅଳଙ୍କାର ଗୁଡ଼ାକ ହସ୍ତଗତ ହେଇଛି ସୁଗ୍ରୀବଙ୍କର ଏବଂ ସେ ମଧ୍ୟ ଅନୁମାନ କରିଛନ୍ତି ଇଏ ଦିଗ୍ବିଜୟୀ ରାବଣ ଭଳି ବା କେହି ଦିଗ୍ବିଜୟୀ ରାଜା ଇଏ କୌଣସି ନାରୀକି ମଧ୍ୟ ନେଇକି ଚାଲି ଯାଉଛି ନାରୀଟି ବିକଳରେ ଆକୁ ଫିଙ୍ଗି ଦେଇଛନ୍ତି ତେଣୁ ସୁଗ୍ରୀବ ତାକୁ ଯତ୍ନର ସହିତ ରଖିଛନ୍ତି ଆଚ୍ଛା ସୁଗ୍ରୀବଙ୍କର ଯଦି ଦୂରଦୃଷ୍ଟି ନଥିଲା କାଠ ଅଳଙ୍କାର ଗୁଡ଼ାକ ସେଟା ଗୋଟେ
କ'ଣ କିଏ ଗୁଡ଼ା ଖୋଜି ମୋର କାହିଁ ଆଉ ରଖିବି। ତାଙ୍କର ବି ଦୂରଦୃଷ୍ଟି ବଳରେ ସେ ଜାଣିଛନ୍ତି ଯେହେତୁ ଉପସ୍ଥିତି ବୁଦ୍ଧି ଆଉ ଦୂରଦୃଷ୍ଟି ବଳରେ ସବୁ କଥାକୁ ବିଚାର କରିବା ଉଚିତ। ସମସ୍ତେ ଖାଲି ସର୍ବଜ୍ଞ ଏ ପୃଥିବୀରେ ଜନ୍ମ ହେବେ ନା କ'ଣ? ସିଏ ମଧ୍ୟ ଦୂରଦୃଷ୍ଟି ଏବଂ ଉପସ୍ଥିତି ବୁଦ୍ଧି ବଳରେ ଜାଣିଛି ଆକୁ କାହାରି ଗୋଟେ ଫିଙ୍ଗା ଜିନିଷ ଆକୁ ରଖିଥାଏ। ରାମ ଏଇ ବାଟେ ଆସିବେ ନ ଆସିବେ ସୁଗ୍ରୀବ ଜାଣିଛି କି ନାହିଁ ସନ୍ଦେହ, କିନ୍ତୁ ସେ ରଖିଛି ତାକୁ ଯତ୍ନର ସହିତ ସେ ରଖିଛି। ଇଏ ହେଉଛି ପବିତ୍ର ରାମାୟଣର ରାବଣ ଦରବାରର ରାବଣ ଦୈତ ମାନସର ଇଏ ଆଉ ଗୋଟେ କଥା। ଆଖି ଉତ୍କଳ।